ଖପରା ପଲିଥିନ୍ ତଳର ଗାଁ, ପାଣି ପାଇଁ ଗାଡ଼ିଆ ସାହା, ଦୁର୍ଗମ ଅଞ୍ଚଳରେ ବିକାଶର ବିକଳ ଚିତ୍ର। ମୟୂରଭଞ୍ଜ କରଞ୍ଜିଆ ବ୍ଲକ ଅନ୍ତର୍ଗତ ଦରି ପଞ୍ଚାୟତର ଝଟିଆଳି ଗାଁ। ଏହି ଗାଁରେ ରହିଛି ଦୁଇଟି ସାହି, ଉପର ସାହି ଓ ତଳ ସାହି। ଶତାଧିକ ଲୋକ ବସବାସ କରନ୍ତି ଏହି ଗାଁରେ, ମାତ୍ର ଗାଁରେ ପଡ଼ିନି ବିକାଶର ପାଦଚିହ୍ନ। ବାଟ ହୁଡ଼ିଛି ସରକାରୀ ଯୋଜନା। ଦେଖନ୍ତୁ ଏହି ଦୃଶ୍ୟକୁ, ଖପରା ଘରେ କିଭଳି ପଲିଥିନ୍ ଟାଣି ଦୟନୀୟ ଅବସ୍ଥାରେ ରହୁଛନ୍ତି ଏମାନେ। ଖରା ହେଲେ ଆଲୁଅ, ବର୍ଷା ହେଲେ ଝରୁଛି ପାଣି, ଆଉ ଏଭଳି ଅବସ୍ଥାରେ ରହୁଛନ୍ତି ଅଞ୍ଚଳବାସୀ। କାହାରିକୁ ମିଳିନି ଆବାସ, ଏପରିକି ଭତ୍ତା ପାଇବାରୁ ବି ଗ୍ରାମବାସୀ ବଞ୍ଚିତ। यहाँ नल नहीं है, कुआं नहीं है, ये नहीं, तालाब नहीं है, कुछ भी नहीं। हम लोग 2 किलोमीटर चल के जाते हैं, फिर आते हैं, छोटा छोटा बच्चा रहता है हम लोग का, उसको ले के जाते हैं, फिर ले के आते हैं। हम लोग घर में कोई नहीं है, माँ बहन मेरा बूढ़ी है, बूढ़ी माँ है, बूढ़ी ये है दादा है, उन लोग को भोता भी नहीं मिलता है, घर भी नहीं मिलता है, बहुत कुछ समस्या है। बहुत असुविधा बाबू, मोर छुआ पिला कहीं नहीं, मोर भोता भी मिलते नहीं, घर भी मिली नहीं, आ बहुत असुविधा। आम 2 किलोमीटर पानी आन के जाऊँ, ଆଉ ପାଣି ବର୍ଷାରେ ସେ ବାଟେ କେତେ କଷ୍ଟ ପହଞ୍ଚୁଛି, ପାଣି ବି ପାଇତେ ନାହିଁ, ଆଉ ଖାଇବା ପିଇବା ପାଇଁ ବହୁତ ହଇରାଣ। ଝଟିଆଳି ଗ୍ରାମର ଲୋକେ ଦୀର୍ଘ ଦିନ ହେବ ସମସ୍ୟା ଭିତରେ ରହୁଛନ୍ତି। ଗାଁର ଲୋକେ ଶୌଚ ପାଇଁ ହେଉ କି ଗାଧୋଇବା ପାଇଁ ଦୀର୍ଘ 2 କିଲୋମିଟର ଦୂରରେ ଥିବା ପୋଖରୀ ଉପରେ ନିର୍ଭର କରନ୍ତି। ମୋ ପୋଖରୀ ଯୋଜନାରେ ଗାଁକୁ ପୋଖରୀଟିଏ ହୋଇପାରିଲା ନାହିଁ, ସେହିପରି ଗାଁକୁ ବିଜୁଳି ସଂଯୋଗ ହୋଇଛି, ମାତ୍ର ରାସ୍ତାଘାଟ ସବୁଠି ଅନ୍ଧାର। ରାସ୍ତା କଥା ନ କହିବା ଭଲ, ଏଭଳି ରାସ୍ତା ଦେଇ ଗ୍ରାମବାସୀ ଯା ଆସ କରୁଥିଲେ ବି ପ୍ରଶାସନର ନଜର ପଡ଼ୁନି। ଆପଣ ସରକାରଙ୍କର ଆବାସ ଯୋଜନା ପାଇଛନ୍ତି? ନାହିଁ। ଘର ପାଇନାହାନ୍ତି? ନାହିଁ। ଆଉ ଭତ୍ତା ପାଉଛନ୍ତି? ନାହିଁ। କ'ଣ ସବୁ ପାଉଛନ୍ତି? ଚାଉଳ ପାଉଛନ୍ତି? ନାହିଁ। ଚାଉଳ ବି ପାଉନାହାନ୍ତି? ଚାଉଳ ପାଉଛି। କେବଳ ଚାଉଳ ପାଉଛନ୍ତି, କିନ୍ତୁ ଘର ପାଇନାହାନ୍ତି? ନାହିଁ। ଚାଉଳ କେବଳ ସରକାର ଦେଉଛନ୍ତି, ଘର ଦେଇନାହାନ୍ତି? ନାହିଁ। କେମିତି ରହୁଛନ୍ତି, କେମିତି କ'ଣ ଚଳୁଛନ୍ତି? ଆପଣ ତ ବୟସ ହେଲାଣି, ଭତ୍ତା ପାଉଛନ୍ତି? ହଁ, ଭତ୍ତା ପାଉ। ଭତ୍ତା କେବଳ ପାଆନ୍ତି? ନାହିଁ। ଆପଣ କେବଳ ଭତ୍ତା ପାଉଛନ୍ତି? ଆଉ ଯେଉଁ ଘର ଆପଣଙ୍କୁ ଦେଖିବାକୁ ମିଳୁଛି ଯେ ଘର ନାହିଁ, ଇଏ ନାହିଁ ଅବସ୍ଥା ରହୁଛନ୍ତି, କେମିତି ଚଳୁଛନ୍ତି? କେତେ ମଣିଷକୁ କହିଲି କେତେ। ସମସ୍ତ ପ୍ରକାର ଯୋଜନାରୁ ଗ୍ରାମବାସୀ ବଞ୍ଚିତ। ଆବାସ, ଶିକ୍ଷା, ସ୍ୱାସ୍ଥ୍ୟ ଏମାନଙ୍କ ପାଇଁ 7 ସପନ, ଆଉ ଏ ନେଇ ଗ୍ରାମବାସୀ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓଙ୍କ ନିକଟରେ ଗୁହାରି ଜଣାଇଛନ୍ତି, ମାତ୍ର ଫଳ ଶୂନ। ମୟୂରଭଞ୍ଜ କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।